ଆଜିର ଦିନଟି ଆରମ୍ଭ ହୋଇଥିଲା ସ୍ୱାମୀଙ୍କର ହସ ହସ ମୁହଁ ଦେଖି। ସ୍ୱାମୀ ତ ଅଫିସ ପାଇଁ ରେଡି ହେଇକି ବାହାରି ଗଲେ। ଗଲାବେଳେ ମତେ ଟିକେ ଖୁସିରେ ଟାଟା ବି କରିଦେଲେ। କିଛି ସମୟ ପରେ ସୋସାଇଟି ଭିତରେ ରହୁଥିବା ଓଡ଼ିଆ ଭାଉଜମାନେ ପ୍ରଥମ ଥର ପାଇଁ ମୋ ଘରକୁ ଆସିଥିଲେ, ଯୋଉମାନେ କି ବହୁତ ସ୍ନେହୀ। ଭାଉଜ 2 ଜଣ ଆସିଥିଲେ ଯେତେବେଳେ ଖାଲି ହାତରେ କଣ ଆସିଛନ୍ତି, ସ୍ନେହରେ ମୋ ପାଇଁ କିଛିଟା ନେଇକି ବି ଆସିଥିଲେ। ସେଥିମଧ୍ୟରେ ମୋର ଲଞ୍ଚ ଟାଇମ ହେଇଯାଇଥିଲା। ନକରି ଡେରି ଲଞ୍ଚ ପସରାକୁ ଦେଇଥିଲି ବାଢି। ଏତେ ସାରା ଆଇଟମ ହେଇଛି ଯେତେବେଳେ ଖାଇବା ସବୁକୁ ଖାଇ ଦେଇଥିଲି ହାଉଁ ହାଉଁ କରି। ଯେମିତି ହାଉଁ ହାଉଁ କରି ଖାଇବା ସବୁକୁ ଖାଇଥିଲି, ସେମିତି ଘାଉଁ ଘାଉଁ କରି ବାସନ ସବୁକୁ ଧୋଇଲି। ତାପରେ ଟିକିଏ ଶୋଇ ଯାଇଥିଲି। ଶୋଇକି ଉଠିଲା ପରେ ବାଲକନିରେ ଶୁଖୁଥିବା କପଡା ସବୁକୁ ଆଣିଲି। ଖାଲି କଣ କପଡା ଆଣିଲେ ହବ? ତାପର କାମଟା କିଏ କରିବ? ଆସିଛି ଏକା, ଯିବି ମୁଁ ଏକା, ଏଇ ବାକ୍ୟଟି ତ ଶୁଣିଛନ୍ତି ସାଙ୍ଗମାନେ। ସେଥିପାଇଁ ନିଜ କାମକୁ ନିଜେ କରନ୍ତୁ ସମସ୍ତେ। ସନ୍ଧ୍ୟାବେଳେ ପୁଣି ଜଣେ ଓଡ଼ିଆ ଭାଉଜ ପୁଳାଏ ଜିନିଷ ଦେଲେ, ଯୋଉଥିରେ ଥିଲା ଓଡ଼ିଶାର ପାହାଳରୁ ଆସିଥିବା ରସଗୋଲା ଆଉ ଭାଉଜ ବନେଇଥିବା ଗରମା ଗରମ ଇଡଲି ସହିତ ଆଉ କିଛିଟା ଭାର। ଓଡ଼ିଶାରୁ ଦୂରରେ ରହି ଓଡ଼ିଶା ଖାଇବାକୁ ପାଇଲେ ମନ ବହୁତ ଖୁସି ହେଇଯାଇଥାଏ।